ମୁଁ ଢେଙ୍କାନାଳ ଆଧ୍ୟାତ୍ମ ଓ ଜ୍ଞାନର ପୀଠସ୍ଥଳୀ। ସମସ୍ତ ଅଞ୍ଚଳକୁ ଦିଆଯାଉଛି ଆଧୁନିକ ସହର ରୂପ। ବ୍ରାହ୍ମଣୀ ନଦୀରେ ତିନି ଲେନ୍ ହାଇ ଲେବଲ୍ ବ୍ରିଜ୍ ଜୋରନ୍ଦା କାଲୁରିଆ ଗୋରଡିଆକୁ ସଂଯୋଗ ହୋଇଛି। ସାପୁଆ ବଡ଼ଜୋର ଡ୍ୟାମ୍ ଜଳସେଚନ ପ୍ରକଳ୍ପ ଚାଷ ଜମିକୁ ପାଣି ଯୋଗାଇବା ସହିତ ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ହୋଇଯାଇଛି। ଲକ୍ଷାଧିକ ଲୋକଙ୍କୁ ଶୁଦ୍ଧ ପିଇବା ପାଣି ଯୋଗାଇବ ଗଅଁଦିଆ ଏବଂ ଢେଙ୍କାନାଳରେ ନିର୍ମାଣାଧୀନ ମେଗା ପାଇପ୍ ପାଣି ଯୋଗାଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କାମାକ୍ଷାନଗରରେ ଥିବା ସବ୍ ଡିଭିଜନାଲ ହସ୍ପିଟାଲକୁ ଦିଆଯାଇଛି ନୂଆ ରୂପ। ସରକାରଙ୍କ ଏସବୁ ପ୍ରକଳ୍ପ ଲାଗି ମୋ ଲୋକ ପାଇବେ ରୋଜଗାର। ଇଣ୍ଡୋର ଷ୍ଟାଡିୟମ ଢେଙ୍କାନାଳ ବସ୍ ଷ୍ଟାଣ୍ଡ 5T ଅଧୀନରେ ଅନେକ ସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ଢେଙ୍କାନାଳ ଅଟୋନମସ୍ କଲେଜରେ ଯୋଡ଼ି ହୋଇଛି 200 ସିଟ୍ ବିଶିଷ୍ଟ ଗର୍ଲସ ହଷ୍ଟେଲ। ସବୁ ସମ୍ଭବ ହୋଇଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ନୀତି ଯୋଗୁଁ। ଏବେ ଉନ୍ନତି ପଥେ ଅଗ୍ରସର ମୋ ଢେଙ୍କାନାଳ।